ଝାଟିଆଟା ପାଖରେ ନଥିଲେ ଟୋଟାଲ ଭଲ ଲାଗୁନି, ଖାଲି ମାନ୍ଦା ମାନ୍ଦା ଲାଗୁଛି ଆଉ। ଝାଟିଆ ଝାଟିଆ ଆସିଲୁ? ହଁ କୁଆ ଯାଇଥିଲୁ ବା? ଏ ଆଘାତ କମିକିରେ ଭୋଜି ଖାଇ ବାହାଘର ଭୋଜି? ହଁ କାର କଣ ଥିଲା ବା? ଗୋବିନ୍ଦର ବାହାଘର ତ ଟିକେ କ୍ଷୀରି ଖାଇବାକୁ ଯାଇଥିଲି। ହଁ ବାହାଘର ହେଇଗଲା? ହଉ ସଂସ୍ଥା ଚାଲୁ ଆଉ। ଆଚ୍ଛା ଭାଇ ଗୋଟେ କଥା କହିବି? ହଉ କହ। ଜାଣିଛୁ ଭାଇ ଯୋଡ଼େ ବିଲେ କାଲି ମାଳ ଗୋଟେ ଲାଗିଥିଲେ, ଆଉ ସେଥିରୁ ଗୋଟେ କୁହଲେ ତୁ ନେଇକି ଗଡ଼ି ପଇଲା। ଆରେ ତାପରେ କଣ ହେଲା କିରେ? ଆର ବିଲେଟା କଣ କହିଲା ଜାଣିଛୁ? ଆରେ କଣ କହିଲା କିରେ? ବିଲେ କେବେ କଥା ହୁଏ? ଖାଲି ମିଆଁ ମିଆଁ ହୁଏ। ସତେ ଗୋଟେ ପାଗଳ ସାଙ୍ଗରେ କଥା ହଉଥିଲି ଆଉ। ସତେ ଝାଟିଆଟା ଆଉ।